ଛୁଆ ନାମ କ'ଣ? ମୋ ନାଁ ସ୍ୱୟଂସଦା ପରିଡ଼ା। ଯେଉଁ ପରୀକ୍ଷା ହେଇଥିଲା ଯୁକ୍ତ 2 ପରୀକ୍ଷା ହେଇଥିଲା କେତେ କ'ଣ ଖୁସି ଅଛି ମନରେ ଆଉ କ'ଣ ଆଶା ଥିଲା? ଆଶା ବହୁତ ଥିଲା ତ କିନ୍ତୁ ଯେତେବେଳେ ଯାହା ହୁଏ ଭଲ ପାଇଁ ହୁଏ। ଯାହା ବି ହେଇଛି କି ଯାହା ବି ମୁଁ ପାଇଛି ମୁଁ ସେଥିରେ ସନ୍ତୁଷ୍ଟି ଅଛି, କିନ୍ତୁ ତାପରେ ବି ମନୁଷ୍ୟର ମନ କେବେ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟି ହେଇନଥାଏ। ସେ ସବୁବେଳେ ଚାହେଁ ଯେ ମୁଁ ଅଧିକା କରିବି। ତ ବହୁତ ପରିଶ୍ରମ ମୁଁ କରିଥିଲି କିନ୍ତୁ ତା ତୁଳନାରେ ଫଳ ମୋତେ ମିଳିଲାନି। କିନ୍ତୁ ମନୁଷ୍ୟର ତାର କ୍ଷମତା, ତାର ନଲେଜ, ତାର ଜ୍ଞାନ ଖାତାର ନମ୍ବର ଦ୍ୱାରା କଳନା କରାଯାଏ। ଆଜି ଯେଉଁ ଏଇ ସଫଳତା ମିଳିଛି ଶ୍ରେୟ କାହାକୁ ଦେବେ? ପ୍ରଥମତଃ ମୋର କୁଳଦେବୀ ମା ମହାବଳୀ, ମୋ ଜେଜେ, ଜେଜେମା, ବୋଉ, ଅଜା, ଆଈ, ମାମୁଁ, ମାଇଁ, ପ୍ରତ୍ୟେକଟି ଗୁରୁଜନ, ମୋ ଉପରେ ଆଶା ରଖିଥିବା, ମୋତେ ଭଲ ପାଉଥିବା ପ୍ରତ୍ୟେକଟି ଉଦଳାବାସୀ। ତା ଉପରେ ପୁଣି ମୁଁ ଗୋଟେ କୋଚିଂ ସେଣ୍ଟର ବି ଯାଉଥିଲି, ତା ନାଁ ସିଦ୍ଧିବିନାୟକ। ସେଠିକାର ପ୍ରତ୍ୟେକ ଜଣ ସାର୍, ଆକାଶ ସାର୍, ହିରଣ୍ୟ ସାର୍, ଚିକୁନ ସାର୍, ପଲିଟିକାଲ ସାଇନ୍ସ ସାର୍, ଆଚାର୍ଯ୍ୟଜ୍ୟୋତି ଗୁରୁମା, ସବୁ ସାର୍ମାନଙ୍କର ମୋ ପ୍ରତି ଯଥେଷ୍ଟ ଆଶା ଆଉ ଯଥେଷ୍ଟ ଅବଦାନ ମଧ୍ୟ ରହିଥିଲା। ତା ଛଡ଼ା ମୋ କଲେଜ ଉଦଳା କଲେଜର ପ୍ରିନ୍ସିପାଲ ସାର୍, ଗୋଲକ ସାର୍, ସନ୍ତୋଷ ଜେନା ସାର୍, ସନ୍ତୋଷ ପଣ୍ଡା ସାର୍, ପ୍ରତ୍ୟେକ ବିଭାଗର ପ୍ରତ୍ୟେକ ଜଣ ଅଧ୍ୟାପକଙ୍କର ମୋର এই ସଫଳତା ପଛରେ ଯଥେଷ୍ଟ ଅବଦାନ ରହିଛି। ଜୟନ୍ତ ସାର୍ ବି, ତାଙ୍କର ବି ମୋ ପ୍ରତି, କାରଣ ସିଏ ମୋର ଇଂଲିଶ ସାର୍ ଥିଲେ ଆଉ ତାଙ୍କର ବହୁତ ହିଁ ବିଶ୍ୱାସ ଥିଲା ମୋ ଉପରେ। ଆଉ ସବୁଠୁ ବଡ଼ ଜିନିଷ, ମୋର ଜଣେ ସାର୍ ଶେଷ ସାର୍, ସିଏ ସବୁବେଳେ ମୋ ଉପରେ ଗୋଟେ ବିଶ୍ୱାସ ତାଙ୍କର, ଯେଉଁଟାକି କେବେ ସିଏ ଭାଙ୍ଗିନି। ଆଉ ତାଙ୍କର ସେ ବିଶ୍ୱାସ ହିଁ ଆଜି ମୋତେ ଏଇଠି ପହଞ୍ଚାଇଛି। ଯେ ଦୁଃଖ ଥିବା ପରେ ମଧ୍ୟ ଅଭିଭାବକ ଏବଂ ଅନ୍ୟମାନେ ଖୁସି ବ୍ୟକ୍ତ କରିଛନ୍ତି, ଏହାକୁ ନେଇ କ'ଣ କହିବେ? ଦୁଃଖ ଅଛି, କିନ୍ତୁ ମୋ ବାବା ମା କି ସବୁ ଯେତିକ ଗୁରୁଜନ ମାନେ, ସେମାନେ ଏଥିପାଇଁ ଖୁସି ହେଉଛନ୍ତି, ତାର କାରଣ ଯେ ସେମାନେ ମୋ ଉପରେ ବିଶ୍ୱାସ କରନ୍ତି ଆଉ ସେମାନେ ଭାବନ୍ତି ଯେ ନା, ମୋ ଛୁଆରେ ସେତିକ ଜ୍ଞାନ ଅଛି କି ସେତିକ ତାର କ୍ଷମତା ଅଛି ଯେ ସିଏ କିଛି କରିପାରିବ। ଆଉ ଯେ ନମ୍ବର 91.3% ରଖିଲି, ତ ଏତିକ ନମ୍ବର ରଖିଲି କି ଏଇଟାରୁ କମିଗଲା କି ଯାହା ବି ହେଲା, ହୁଏତ କିଛି ଥିବ ତା ପଛରେ କାରଣ କୁହନ୍ତିନି ଯେ ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହୁଏତ ଏବେ ମୁଁ ମନ ଖରାପ କରିଛି, କିନ୍ତୁ କିଏ କହିପାରେ କାଲି ମୁଁ ମନ ଖୁସି କରିବି। ଆଗକୁ କ'ଣ ସବୁ ଯୋଜନା ରହିଛି? ଏବେ ତ +3 କରିବାର ଯୋଜନା ରହିଛି। ମାନେ କ'ଣ ଭବିଷ୍ୟତରେ କ'ଣ ହେବାକୁ ଇଚ୍ଛା ଅଛି? ଭବିଷ୍ୟତରେ ମୋତେ ସିଭିଲ୍ ସର୍ଭେଣ୍ଟ ହେବାର ଇଚ୍ଛା ଅଛି। ଏଥିପାଇଁ ପରିବାରରୁ ଅନୁମତି ମିଳିଛି? ଆଜ୍ଞା।